जय जगन्नाथ। मु आपनकर जजाति केसरी पुनी थरे आमर यूट्यूब चैनल वायर विजन को स्वागत। तो सांगो माने आमे केउंझर रो बोलाणी पोसी को आमे जाउचे उकचा बेडारु बोलाणी पोसी रास्ता रे आमे अछे। तो सांगो माने एई जो ब्लॉग रे बा एई जो वीडियो रे आपन माने देखि परिवे जे बोलाणी पोसी रे जने चासी अछन ताकोटु आमे जोगाजोग करथुलु ताको नंबर के नेइथुलु एवं ताको सते आमे देखा करियु आउ से वर्तमान चास करचंति। तो चालंतु ताको खोजिबा ताको सते कथा बा एई दिनटा आजिका दिन ताको सते आमे बितेइबा। तो चालंतु वीडियो माध्यम रे देखिबा। आमे आसीथिले बोलाणी पोसी रु आमे एपटुकु आउटी भितरकु पळे आसछु जोटि कि आमे रमेश बाबू को देखा करिवार थिला जे कि जणे एई जागा रो एई एरिया रो बहुत जणे बडो चासी बा जणे सफल चासी कुहा जाय परिवो। से तांकर बायगण चासो करचोंदि बिलाती कोलोरा बहुत चासो करचोंदि। तो आमे आसिला बळकु से पाखरु आमकु जणे कहिले जे एई पाखर तांकर चासो कराइछि। तो आमो पछपटु एठी बिलाती सब जिनसो चासो कराइछि। तो सेई जागा रे दादा थिले जे कि एठी आमरो एठो अछोंदि ताकु रक्षणबेक्षण करूचोंदि। तो नमस्कार आज्ञा। नमस्कार। तो आमे एक्चुअली आसीथिलु केउंझरु। तो आपण तो एठी अछोंदि तो एठी केमती की चास होछि कहबे आज्ञा। जे पुरा बिलाती चास होछि कोबी चास बि होछि कोलरा चास बि आमर तो जेमो एठी बंदुबास हम हिसाब रासे आज्ञा। आमर जे कोलरा करछेंति जनी करछेंति दुमा करछेंति बैगन चास करछेंति। तो आपणकर आउ गोटे जगह भी अच्छी जो जगार कि रमेश बाबू बा दादा से चाष कर। तो दादा को कहवा कथा जे यही जगार के चाष हो दस पंद्रह ତାପରେ ଗୋଟେ ନାଳ ଅଛି ସେଟା ଛେକିଦେଲେ ଏଇ ଧାନ କାଟି ସାରିଲା ପରେ ବି ଚାଷ କରନ୍ତି ପରିବା। ଆଚ୍ଛା, ଆମର ଚାଷର ମୁଖ୍ୟ ଜିନିଷ ରହୁଛି ଆଜ୍ଞା ପାଣିଟା। ଯଦି ପାଣି ସୁବିଧା ନ ରହିବ ତାହେଲେ ଚାଷ ହେଇପାରିବ। ଏବଂ ତାପରେ ଦ୍ୱିତୀୟ କଥା ହେଲା ଆମର ଯୋଉ ପଶୁପକ୍ଷୀ ବା ଆମର ଗାଈ ଭାଇ ମାନେ ଯିଏ ନ ଖାଇଦେବେ ବାଡ଼ ଫାଡ଼ ଜିନିଷ କରାହଉଛି। ତ ଏଇଠି ଆପଣ ମୁଁ ଦେଖୁଛି ଆପଣ ବାଡ଼ ପ୍ରାୟ କରାହେଇଛି ତାଙ୍କର ପୁରା ଆମର ଏଠି ଗାଁ ବାଲା ସମସ୍ତେ ଏକଜୁଟ ହେଇଛନ୍ତି ଗାଈ ଯାଇକରି ଦୂରରେ ଛାଡ଼ିବେ। ଆଚ୍ଛା ଆଚ୍ଛା ଆଚ୍ଛା, ମାନେ ଆମର ରଜର ଦୋଳ ଛାଡ଼ବାର ନାହିଁ। ବିନା ସମସ୍ତେ ଚାଷ କରୁଛନ୍ତି ସେମାନେ ହିଁ କହିଛନ୍ତି ଆମେ ଗାଈକୁ ଛେକିବା ଛାଡ଼ିବା। ବହୁତ ବଢିଆ କଥା ଦାଦା କହିଲେ ଯେ କଣ ହୁଏ ଯେ ଗାଁ ଗୁଡାକରେ ଆପଣଙ୍କର ଗାଈ ସବୁ ଥାଏ। ଗାଈ ମାନେ ବି ତ ପୁଣି ଖାଇବେ ମଣିଷକୁ ଯେମିତି ଭୋକ ଲାଗୁଛି ତାଙ୍କୁ ବି ସେମିତି ଭୋକ ଲାଗେ। ତ ଗାଈକୁ ଚରେଇବା ପାଇଁ ଗାଁ ଲୋକମାନେ ଡିସାଇଡ୍ କରିଛନ୍ତି ଯେ ଆପଣଙ୍କର ଗାଈଙ୍କୁ ସେମାନେ ଛାଡ଼ିବେ ନାହିଁ ଅପ୍ ଟୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ ସେଇ ଯୋଉ ଆମର ଚାଷ ଧାନ ଅମଳ ହେଇଗଲା ପରେ ତାକୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଷ ମଧ୍ୟ କରାଯାଇ ପାରିବ, ପନିପରିବା ଚାଷ କରାଯାଇ ପାରିବ। ଆମେ ଏଠି ଦେଖିଲୁ ଯେ ଆପଣଙ୍କର କିଛି ବିଲାତି ଟ୍ରେ ରଖା ହେଇଛି। ଆପଣ ଦେଖିପାରିବେ ଏଇଟା ହଉଛି ଆଜିର ଅମଳ କରାହେଇଛି, ଆଜି ଅମଳ କରାହେଇଛି ନା ଦାଦା? ତ ଏଇଟା ହଉଛି ଆଜି ତୋଳା ହେଇଛି ଏଇ ବିଲାତି ସବୁ। ଚିନ୍ତା କରନ୍ତୁ ଏଠି ଆପଣଙ୍କର ପାଞ୍ଚଟା ଟ୍ରେ ଅଛି। ତ ଯିଏ ରମେଶ ବାବୁ ଯିଏ ଚାଷ କରିଛନ୍ତି ସିଏ ଆକ୍ଚୁଆଲି ଯାଇଛନ୍ତି ତେଲକୋଇ, ଏବଂ ଦାଦାଙ୍କ କହିବା କଥା ସେ ତେଲକୋଇରେ କିଛି ବିକିକି ପୁଣି ଆଉଥରେ ଆସିବେ, ଆସିଲା ପରେ ନିୟରେଷ୍ଟ ହାଟକୁ ଯିବେ। ତ ଆପଣଙ୍କର ଏବେ କେମିତି ରେଟ୍ ଚାଲିଛି ଦାଦା, ମାନେ ଏ ବିଲାତି କେମିତି ରେଟ୍ ଚାଲିଛି? ତ ଆମର 40-30 ଏବେ ବର୍ତ୍ତମାନ ମାର୍କେଟ ଚାଲିଛି, ମାର୍କେଟ ହାଟରେ କିଛି ବିକ୍ରି କରାହଉଛି, ସବୁ ଜିନିଷ କରାହଉଛି। ତ ଏଇ ବିଲାତିର ଯୋଉ ଭେରାଇଟି ସେ ରମେଶ ବାବୁ ଆସିଲେ କହିବେ, ଦାଦା ଏତେ ଜାଣିନାହାନ୍ତି କିନ୍ତୁ ମୁଁ ଅନୁମାନ କରୁଛି ଏଇଟା ବହୁତ ଭଲ ଭେରାଇଟି କାରଣ ତାର ଉପର ମାଂସଟି ଟିକେ ମୋଟା ଅଛି। ତ ସାଙ୍ଗମାନେ ଆମେ ତାଙ୍କ ଫିଲ୍ଡରେ ଅଛେ, ବିଲାତି ଫିଲ୍ଡରେ ଅଛେ, ଦାଦା ବି ଆମ ସହିତ ଅଛନ୍ତି। ତ ଏକ୍ଚୁଆଲି ଏଇ ଜାଗାରେ ଏଇଟା ଆପଣଙ୍କର ଲାଷ୍ଟ ଷ୍ଟେଜ୍ ହେଲାଣି ବା ୟାର ଅମଳ ସରି ଆସିଲାଣି, ଆଉ ୟାର ଆଉ କିଛି ଦିନ ଯିବ କାହିଁକି ନା ଏଠି ପାଣିର ସୁବିଧା ଏବେ ନାହିଁ। ବର୍ଷା ଦିନରେ ଏଇଟା କରାହେଇଥିଲା ବୋଧେ ଦାଦା? ଏହାକୁ କେବେ ଆରମ୍ଭ କରାହେଇଥିଲା? ଜୁନ ମାସରେ କରାହେଇଥିଲା। ତ ଆପଣମାନେ ଦେଖିପାରିବେ ଏସବୁ ବିଲାତି ଗଛ ଅଛି ଆପଣଙ୍କର, ଏସବୁ ବିଲାତି ମାନେ ଆପଣଙ୍କର ଅମଳ ହବ ବା କିଛି ତୋଳା ହେଇଛି, ଆଉ କିଛି ପାଚିଲେ ତୋଳା ହବ। ଆଉ ପୁରା ଫିଲ୍ଡରେ ଆଜ୍ଞା ଦେଖିବେ ଗେଣ୍ଡୁ ଗଛ ସବୁ ଲାଗିଛି, ବହୁତ ସୁନ୍ଦର ଦେଖାହଉଛି ଗେଣ୍ଡୁ ଗଛ। ତ ଗେଣ୍ଡୁ ଗଛ ଲଗେଇବାର କାରଣଟା କ'ଣ ଆଜ୍ଞା?
ବକ୍ୟା ସୁନ୍ଦର ଦିଶିବ, ତାପରେ ଲୋକମାନେ ଦେଖିବା ପାଇଁ ଭଲ ଲାଗିବ, ଦୂରରୁ ଦେଖିବାକୁ ଭଲ ଲାଗିବ। ତ ଗେଣ୍ଡୁ ଗେଣ୍ଡୁ ଫୁଲ ବି ବିକ୍ରି ହେଉଛି ଆଜ୍ଞା, ଆମେ ତ ବଜାର ଦେବ ନେବା କଲେ ଗାଁ ସାଇଡ଼ରେ ଯାହା ବିକ୍ରି ହେବ ଆଜ୍ଞା। ତ ଦାଦାଙ୍କୁ କହିବା କଥା ଯେ ଆମର ଗେଣ୍ଡୁ ଲଗା ହେଇଛି, ପ୍ରଥମ ହେଲା କ୍ଷେତ ତ ସୁନ୍ଦର ଦେଖାଯାଉଛି, ଫୁଲ କାହାକୁ ବା ଖରାପ ମାନେ ଖରାପ ଲାଗେ, ସମସ୍ତଙ୍କୁ ଭଲ ହିଁ ଲାଗେ, ଫୁଲ ସୁନ୍ଦର ହିଁ ଦେଖାଯାଏ। କିନ୍ତୁ ମୋ ଜାଣିବାରେ ଆପଣଙ୍କର ଗେଣ୍ଡୁ ଗଛ ଯେଉଁ ରହୁଛି, ୟାର ଗୋଟେ ଭଲ ଗୁଣ ଅଛି ଆଜ୍ଞା, ଯେ ଆପଣଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବା ଯେଉଁ ଆମର ବିଲାତି ହେଲା ଇଏ ହେଲା, ସେଥିରେ ରୋଗ କମ୍ ଆସନ୍ତି, ଗେଣ୍ଡୁର ଔଷଧୀୟ ଗୁଣ ଅଛି। ତା ସହିତ ଆପଣଙ୍କର ଯେଉଁ ଆମେ କୋବି ଚାଷ କରୁଥିଲୁ ବେଳେ ବୁଝାଉଥିଲେ ସେମିତି ଗେଣ୍ଡୁ ଗଛ ଲଗେଇବ ନହେଲେ ସୁସ୍ଥ, ଆଚ୍ଛା କୋଉଟା ସୁସ୍ଥ ଫୁଲକୁ ଦେଖିକି ଆମର ମହୁମାଛି ଆସିବେ, ତ ମହୁମାଛି ଆସିଲେ ପରାଗ ସଙ୍ଗମ ହବ, ଯାହାଦ୍ୱାରା କି ପ୍ରଡକ୍ସନ୍ ବା ଆମର ଅମଳ ଟିକେ ଭଲ ହବ। ତ ଏଇସବୁ ଜିନିଷ ଛୋଟ ଛୋଟ ଟେକ୍ନିକ୍ ଛୋଟ ଛୋଟ ଜିନିଷ ଚାଷୀମାନେ ଜାଣିବା ନିହାତି ଦରକାର। ଆଉ ଯେଉଁ ଯୁବପିଢ଼ି ମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ବା ଚାଷ ସହିତ ସଂଯୋଗ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମାନେ ଫଲୋ କରନ୍ତୁ, ଯୋଗାଯୋଗ କରନ୍ତୁ। ତ ସାଙ୍ଗମାନେ ଆମେ କୁଣ୍ଢେଇ ଗାଁ ଯେଉଁ ଅଛି, କୁଣ୍ଢେଇ ଗାଁକୁ ଆସିଛି, ଏବଂ କୁଣ୍ଢେଇ ଗାଁରେ ଯେଉଁ ଆମେ ରମେଶ ବାବୁଙ୍କ ସହିତ ଦେଖା କରିବାର ଥିଲା, ତ ଆମେ ତାଙ୍କ ଫିଲ୍ଡକୁ ଆସିଛୁ, ସେ ନାହାନ୍ତି, ଏଠି କିଛି ଲୋକମାନେ ଅଛନ୍ତି ଯେଉଁମାନେ କି କାମ ଏଠି କରୁଛନ୍ତି, ତାକୁ ଟ୍ୟାଗିଂ କରିବେ ବା ତାକୁ ଖୁଣ୍ଟ ପୋତିବେ। ତ ମୋ ପଛପଟେ ଦେଖନ୍ତୁ କଲରା ଚାଷ କରାହେଇଛି ପୁରା ଏକଦମ, ତାକୁ ଦେଖନ୍ତୁ ପୁରା କଲରା ସବୁ ଲାଗିଛି, ଆଉ ଆସନ୍ତୁ ଦେଖିବା କେମିତି ଭାବରେ କଲରା ଚାଷ ହେଇଛି। ଆପଣ ଦେଖନ୍ତୁ ସବୁଗୁଡ଼ାକ ଲତା ହେଇକି ତାକୁ ଟ୍ୟାଗିଂ ବାନ୍ଧା ହେଇଛି, ଦୌଡ଼ିରେ ବନ୍ଧା ହେଇଛି, ସବୁ ଦୌଡ଼ି ଟ୍ୟାଗିଂ ଦିଆହେଇଛି, ତାପରେ ଆପଣ ଜାଲି ଜାଲି ଟାଇପ୍ର ଦିଆହେଇଛି, ପାଖରେ ଦେଖନ୍ତୁ ଜାଲି ଟାଇପ୍ର ଦିଆହେଇଛି, ଆଉ ଏଗୁଡ଼ା ସବୁ ବଢ଼ିଆ ସୁନ୍ଦର ସୁନ୍ଦର ସବୁ କଲରା ଫଳିଛି। ତ ଦେଖନ୍ତୁ ଏଇ ଜାଗାରେ କେମିତି ଚାଷ ହେଇଛି, ଗୋଟେ ଚାଷୀ କେମିତି ଭାବରେ ଚାଷ କରୁଛି, ଆଉ ଏଇସବୁ ଚାଷର ଜିନିଷ ହିଁ ମାର୍କେଟକୁ ଯାଉଛି ଏବଂ ମାର୍କେଟରେ ଲୋକେ ତାକୁ କିଣୁଛନ୍ତି ବା ତାକୁ ନେଇକି ଖାଉଛନ୍ତି। ତ ଚାଲନ୍ତୁ ଏଇ ଫିଲ୍ଡକୁ ଦେଖିବା, ଫିଲ୍ଡରେ ଆଉ କ'ଣ କ'ଣ ସବୁ ଅଛି, ଏପଟେ ତାଙ୍କର କଲରା ଚାଷ କରାହେଇଛି, ସେପଟେ ବାଇଗଣ ଚାଷ କରାହେଇଛି, ଏବଂ ସେପଟେ ଆପଣଙ୍କର ଜହ୍ନି ଚାଷ କରାହେଇଛି, ଆଉ ସେପଟକୁ ଆପଣଙ୍କର ତରଭୁଜ ଚାଷ ପାଇଁ ସବୁ ତା'ର ଜିନିଷ ସବୁ କରାହେଉଛି। ତ ଜିନିଷ ରହୁଛି କ'ଣ, ଆପଣଙ୍କର ଚାଷଟା ବର୍ଷ ତମାମ ଚାଷ ହୁଏ, ଏବଂ ଚାଷ କରିବା ପାଇଁ ହେଲେ ଆପଣଙ୍କୁ ନିହାତି ଭାବରେ ଗୋଟେ ପ୍ଲାନିଂ ଦରକାର, ଯୋଜନା ଦରକାର, ଏବଂ କ'ଣ ଚାଷ କରିବେ, କେଉଁ ଭେରାଇଟି ଚାଷ କରିବେ ସେଟା ନିହାତି ଭାବରେ ଜାଣିବା ଦରକାର, କାରଣ ଭେରାଇଟି ଆପଣ ଯେଉଁଭଳିଆ ଚୁଜ୍ କରିବେ ମାର୍କେଟକୁ ଦେଖିକି ତାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଇଭଳିଆ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇ ଜାଗାରେ ଆପଣଙ୍କର ହାଣ୍ଡି ରଖାହେଇଛି, ଦେଖନ୍ତୁ ଏଇ ଜାଗାରେ ହାଣ୍ଡି ରଖାହେଇଛି, ତ ଏଇସବୁ ଜିନିଷ ଥାଏ କି କାଳେ କିଏ ନଜର ପକେଇଦେବେ ବା ଆପଣଙ୍କର କେହି ସପୋଜ୍ କିଏ ପଶୁପକ୍ଷୀ ଯଦି କିଏ ଆସୁଛନ୍ତି ଏଇ ଜାଗାରେ ସପୋଜ୍ ଫିଲ୍ଡରେ କେହି ଲୋକ ନାହାନ୍ତି, ତାହେଲେ ସେମାନେ କ'ଣ ହବ ଯେ ଆଟଲିଷ୍ଟ ଡରିକି ଆସିବେନି ଯେ ହଁ କେହି ଲୋକ ଅଛନ୍ତି କ'ଣ ନେଇ, ଯେଉଁ ପାଳଭୂତ କୁହାଯାଉଛି ପାଳଭୂତ। ତ ଏଇସବୁ ଜିନିଷ ରହୁଛି ସୁନ୍ଦର ଭାବରେ ଦେଖନ୍ତୁ, ଏଇଠି ଏଇଠି ସୁନ୍ଦର ଭାବରେ ଆମର ଫୁଲ ହେଇଛି, କଲରା ଫୁଲ ହେଇଛି, ଆଉ ୟାକୁ କ'ଣ ହେଉଛି ସେ ଯେଉଁ ଆପଣ ଯେଉଁମାନେ ଟ୍ୟାଗିଂ କରୁଛନ୍ତି ସେମାନେ ଏଇଠି ଗୋଟେ ଖୁଣ୍ଟ ଦେବେ, ଖୁଣ୍ଟ ଦେଲା ପରେ ଏଇଠି ସୁନ୍ଦର ରହିବ, ଏଇଠି ଆପଣ ଦେଖନ୍ତୁ କଲରା ସବୁ ହେଇଛି। ଏଇ ଜାଗାରେ କେମିତି ଭାବରେ ବାଇଗଣ ଚାଷ ହେଇଛି, ପୁରା ବହୁତ ଜାଗାରେ ବାଇଗଣ ଚାଷ ହେଇଛି, ଏବଂ ଗୋଟେ ଗୋଟେ ଜାଗାରେ ହଳଦିଆ ହଳଦିଆ ସବୁ ଗୋଟେ ପୋଷ୍ଟ ଦିଆହେଇଛି ବା ହଳଦିଆ ଖୁଣ୍ଟି ସବୁ ଗଡ଼ା ହେଇଛି। ତ ଆପଣମାନେ କମେଣ୍ଟ କରନ୍ତୁ କାହିଁକି ସେ ହଳଦିଆ ଖୁଣ୍ଟି ଦିଆହେଇଛି ଆଉ କ'ଣ ପାଇଁ ସେ ହଳଦିଆ ଖୁଣ୍ଟି ରଖାହେଇଛି। ତ ଏଇ ଜାଗାରେ ପୁରା ବାଇଗଣ ଭର୍ତ୍ତି ହେଇକି ଅଛି, ବାଇଗଣ ଗଛ ଭର୍ତ୍ତି ହେଇକି ଅଛି। ତ ଚାଲନ୍ତୁ ଆଉ ଦେଖିବା ଆଉ ସବୁ କ'ଣ କ'ଣ ଅଛି ସେଠି, ଆଉ ଯିଏ ଆମର ରମେଶ ବାବୁ ସିଏ ବର୍ତ୍ତମାନ ଫିଲ୍ଡରେ ନାହାନ୍ତି, ତ ତାଙ୍କ ସହିତ ଆମେ ପୁଣି ଥରେ ଗୋଟେ ଭିଡ଼ିଓରେ ମିଟ୍ କରିବା, ତାଙ୍କ ସହିତ କଥା ହେବା। ତାଙ୍କର ଏଇ ଗାଁରେ ମୁଁ ଯେତିକି ଦେଖିଲି ଗାଁରେ ଲୋକମାନେ ତାଙ୍କୁ ବହୁତ ବହୁତ ପସନ୍ଦ କରନ୍ତି, ବହୁତ ତାଙ୍କୁ ମାନନ୍ତି, ଏବଂ ସିଏ ପୁରା ଅନ୍ୟ ଯେଉଁ ଚାଷୀମାନେ ସବୁ ଆସନ୍ତି କିଛି ପରାମର୍ଶ ନେବା ପାଇଁ ବା କିଛି ବୁଝିବା ପାଇଁ ତାଙ୍କୁ ମଧ୍ୟ ସିଏ ପରାମର୍ଶ ଦେଇଥାନ୍ତି, ସାର ଦେଇଥାନ୍ତି, ମଞ୍ଜି ମଧ୍ୟ ଦେଇଥାନ୍ତି। ତ ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆମେ କିଛିଟା ଆପଣଙ୍କୁ ଦେଖେଇ ପାରିଛୁ, ଜଣେଇ ପାରିଛୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ହେଉଛି, ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ସାଙ୍ଗମାନେ ଏଇଠି ଯେଉଁମାନେ ଭାଇମାନେ ଆମର ଏଠି କାମ କରୁଛୁ, ତାଙ୍କ ସହିତ ଟିକେ କଥା ହେବା, ତାଙ୍କ ସହିତ ବୁଝିବା ଏଇ ଗାଁ ବିଷୟରେ। ଆପଣଙ୍କୁ ଭଲ ନାଁଟା କ'ଣ? ତ ଆମର ଭାଇଙ୍କର ନାଁ ହେଉଛି ସୁରେଶ, ଆଉ ଏଇଠି ସବୁ ଛୋଟ ଛୋଟ ପିଲା ବି ଅଛନ୍ତି, ଏଇଠି ଆସ ବାବୁ, ଏଇଠି ଆସ, ସେ ପୁରା ଖୁସି ଅଛି, ଆସ। ଏଇଠି ସବୁ ଆମର କାମ ହେଉଛି, ପ୍ଲସ୍ ପିଲାମାନେ ସବୁ ପାଠ ବି ପଢୁଛନ୍ତି ନା କ'ଣ ବାବୁ? କେତେ କ୍ଲାସ୍ରେ ପଢୁଛ? ପଞ୍ଚମ କ୍ଲାସ୍ରେ, ଇଏ ତ ପଞ୍ଚମ କ୍ଲାସ୍ରେ ପାଠ ପଢୁଥିଲେ। ଏବଂ ତ ସାଙ୍ଗମାନେ ଦେଖନ୍ତୁ ଏଇଠି ଲୋକମାନେ କାମ କରୁଛନ୍ତି, କାମ କରିବା ସହିତ ଏଇଟା ଭାଇ ଆପଣ କ'ଣ କରୁଥିଲେ, ଏଇ ଜିନିଷଟା କ'ଣଟା କେଉଁ କାମ ପାଇଁ ଏଇଟା ଆପଣ ୟୁଜ୍ କରିଥାନ୍ତେ? ଆଚ୍ଛା, ତ ଭାଇଙ୍କ କହିବା କଥା ଏଇ ଯେଉଁ ଆମର କଲରା ସବୁ ଦେଖା ହେଉଛି ଯେଉଁ ଜାଗାରେ କି ଆମର ବେଣ୍ଡ ହେଇଯିବ, ଯେଉଁ ଜାଗାରେ ନୋଇ ଯାଇଛି, ତାକୁ ସେଠି ଦେଇକି ତାକୁ
ପଣାଯିବ, ଯାହାଫଳରେ କ'ଣ ହେବ ସେଇଟା ଘୋଷରିବନି ଆଉ ଫଳଟା ଆମର ଭଲ ଆସିବ। ତ ଯାହା ବି ହଉ ଏସବୁ ଜିନିଷ ରହୁଛି ଆମର ଆଖପାଖର ଜିନିଷକୁ ବ୍ୟବହାର କରିକି ଲୋକମାନେ ତାକୁ ୟୁଜ୍ କରିକି ଚାଷ କରୁଛନ୍ତି। ତ ଚାଲନ୍ତୁ ଏଇଠି ଗୋଟେ ଭଲ ଜିନିଷ ଦେଖାଉଛେ, ଆସନ୍ତୁ ମୁଁ ଦେଖାଉଛି। ତ ଏଇଠି ଆମର ପୁରା ନିଆଁ ଚାଲିଛି, ଥଣ୍ଡା ଶୀତ ଦିନ ତ ଏଇ ଜାଗାରେ କ'ଣ ହେଉଛି ନା ଆମର କଙ୍କଡ଼ା ସବୁ ପୋଡ଼ା ହେଉଛି ନା କି ବାବୁ, ସେଠି ଲାଜ କରୁଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ ପୁରା ଏଠି କଙ୍କଡ଼ା ସବୁ ଅଛି, ଏଇଠି କଙ୍କଡ଼ା ପୋଡ଼ା ହେବ ଆଉ ଖିଆ ହେବ। ଏ କଙ୍କଡ଼ା ବି ଆପଣଙ୍କର ନାଳରୁ ବା ଯେଉଁ ପାଣି ଜାଗା ରହୁଛି ବିଲରୁ ଏହାକୁ ଭରା ହେଇଛି ନା କି ଭାଇ, ଆଉ ତା ପୂର୍ବରୁ ଏଇଠି ତାକୁ ଆମର ପୁରା ରୋଷ୍ଟିଂ କରାହେଉଛି, ଯେଉଁଟାକୁ ପୁରା ଏକଦମ ଅର୍ଗାନିକ ଆଉ ଆମର ଯେଉଁଟା କ'ଣ କୁହାଯିବ ଦେଶୀ ଷ୍ଟାଇଲରେ ତାକୁ ରୋଷ୍ଟିଂ କରାହେଉଛି। ତାପରେ ଆମେ ତାକୁ ପିଲାମାନେ ତାପରେ ଖାଇବେ, ତାପରେ ଭୋଜି କରିକି ଯିବେ ଆଉ ନା କ'ଣ। ତ ଯାହା ବି ହଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ଇନଫର୍ମେଟିଭ୍ ଲାଗୁଛି, ଆମେ ଲୋକମାନଙ୍କ ସହିତ କେଉଁଝରକୁ ଆମେ ଦେଖେଇ ପାରୁଛୁ, କେଉଁଝର ଲୋକଙ୍କ ସହିତ ଆପଣମାନଙ୍କର ପରିଚୟ କରେଇ ପାରୁଛୁ, ତାହେଲେ ଆପଣ ଏଇ ଭିଡ଼ିଓକୁ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଆପଣ ଦେଖନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।